ନମସ୍କାର, ଜୟ ଜଗନ୍ନାଥ। ମୋର ସକାଳ ଆରମ୍ଭ ହୁଏ ଆଲାରାମରୁ ନୁହଁ, ଦାୟିତ୍ୱରେ। ପ୍ରତିଦିନ ନୂଆ ଆଶା, ନୂଆ ଉତ୍ସାହ ଓ ନୂଆ ଆରମ୍ଭ। ସକାଳୁ ବେଡ୍ ଛାଡ଼ିଲା ପରେ ବାସ୍ ମନ ଭିତରେ ଗୋଟିଏ ହିଁ କଥା ଆସେ, ଆଜି ପୁଣି କେତେ କାମ, କେତେ ଦାୟିତ୍ୱ। ଘର ସଫା କରିବା, ରୋଷେଇ କରିବା, ପିଲାଙ୍କ ଟିଫିନ୍ ବନେଇବା, ସେମାନଙ୍କୁ ରେଡ଼ି କରି ସ୍କୁଲ ପଠେଇବା, ତାପରେ ଘରର ଅନ୍ୟ ସବୁ କାମ। ସତ କହିବାକୁ ଗଲେ ଗୋଟିଏ ମହିଳାଙ୍କ ଦିନ କେବେ ବି ଖାଲି ନୁହଁ। ଏସବୁ ଭିତରେ ନିଜ ପାଇଁ ସମୟ ଖୋଜିବା ବହୁତ କଷ୍ଟ ହୋଇଯାଏ। ବର୍ଷା ପାଗରେ ପିଲାଙ୍କୁ ବେଡ଼ରୁ ଉଠେଇବା ସତରେ ବହୁତ କଷ୍ଟ। ଆଉ 5 ମିନିଟ୍ ଶୋଇବି, ଏହା ହିଁ ସେମାନଙ୍କର ପ୍ରଥମ କଥା। ତାପରେ ତରତରରେ ସେମାନଙ୍କୁ ଉଠେଇବା, ଖୁଏଇବା, ୟୁନିଫର୍ମ ପିନ୍ଧେଇବା, ଟିଫିନ୍ ପ୍ୟାକ୍ କରିବା, ବ୍ୟାଗ୍ ଚେକ୍ କରିବା, ଏସବୁ କାମ ଭିତରେ କେମିତି ସକାଳଟା କଟିଯାଏ, ଜଣା ହିଁ ପଡ଼େନି। ଏମିତି ସକାଳ ଅନେକ ମାଆଙ୍କ ପାଇଁ ସାଧାରଣ କଥା। କିନ୍ତୁ ଗୋଟିଏ କଥା ସତ, ଘରର ସମସ୍ତେ ଖୁସି ଥିଲେ ଆମର ସବୁ ପରିଶ୍ରମ ସାର୍ଥକ ଲାଗେ। ଜଣେ ଗୃହିଣୀ କେବଳ ଘରର କାମ କରନ୍ତି ନୁହଁ, ସେ ସମଗ୍ର ପରିବାରର ଖୁସି ଓ ଦାୟିତ୍ୱକୁ ସମ୍ଭାଳନ୍ତି। ତାଙ୍କର ପରିଶ୍ରମର ଛୁଟି ନାହିଁ କି ସମୟ ବି ନାହିଁ। ତଥାପି ମୁହଁରେ ହସ ରଖି ସବୁ ଦାୟିତ୍ୱ ପୂରଣ କରିଥାଏ। ସେଇଥିପାଇଁ ପ୍ରତ୍ୟେକ ନାରୀଙ୍କୁ ପରିଶ୍ରମ, ତ୍ୟାଗ ଓ ଭଲ ପାଇବାକୁ ସମ୍ମାନ କରନ୍ତୁ। ମୋ ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।